Check the mic and make sure it sound right, boys. ସକାଳୁ ମଣିଷ ଆଜି କାମ ଚାହିଁଛି କେଜାଣି, ଗୋଟେ ଖାଇବା ପିଇବାର ଠିକ୍ ଠିକଣା ନାହିଁ। ଦିନେ ଆସିକି 12ଟା, 12:30, 1 ବାଜିଲାଣି, ଜଳଖିଆ ଟିକେ ନାହିଁ। ମୁଁ ଚୁଡ଼ା ଭଜା 2ଟା ଖାଇଛି, ସେଥିରେ ପୁଣି ଲାଷ୍ଟକୁ ଯେଉଁ ଚୁଡ଼ା ଭଜା ଗୋଡ଼ି ଲୁଣ ତା ଦେହରେ ସବୁ ଭର୍ତ୍ତି ହେଇ ରହିଛି। ମୁଁ ଗୋଟେ ବାରମ୍ବାର କହୁଛି ଟିକେ ଭଲ ଖାଇବା କର, କିଛି ନାହିଁ। କାଲି ମୁଁ ଗୋଟେ ଏତେ ବଡ଼ ତରଭୁଜ ଆଣିଲି, କହିଲି ବୋଉ ଟିକେ ପଣା କର ପିଇବା। ଏମିତି ସେ ବୁଢ଼ା ବୁଢ଼ୀ 2 ଜଣ ଯାକ ପଣା କରିକି ସଫା କରିଦେଇଛନ୍ତି, ମତେ ଆଣିକି ମଞ୍ଜି ଦଉଛନ୍ତି, ପୁଅ ଟିକେ ନେଇ ବାଡ଼ିରେ ଲଗେଇଦବ, ଗଛ ହବ। ଗଛ ହବ ନା ଗୋଟେ ବିମ୍ବ ହବ? ବର୍ଷା ଦିନେ କୋଉଠି ତରଭୁଜ ଗଛ ହବ କହିଲ? ତରଭୁଜ ଗଛ ହବ ନା ବୋପା। ଆଉ ବୁଢ଼ା ତ ଗୋଟେ ଭାଲୁ ଭଳିଆ ପଇଛି, ଯାହା ଆଣିଲେ ଜଇଁ କଣ ଆଣିଛ କି ଚାଟକିନି ଖାଇଦବ। ଆଗରୁ ସିଏ ଆଣୁଥିଲେ ମୁଁ ଖାଉଥିଲି, ଏବେ ମୁଁ ଆଣିଲେ ସିଏ ଖାଉଛି। ସେଦିନ ଗୋଟେ କୋଉ ମାଛ ଆଣିଲି, କହିଲି ତାକୁ ପୋଡ଼ିଦିଅ, ମୁଁ ଗାଧେଇ ଖାଉଛି। ଖାଇଲାକୁ ତା କଣ୍ଟା ପଡ଼ିଛି, ୟାକୁ କେମିତି ବିଲେଇ ଖାଇଲା? ବୁଢ଼ା କହୁଛି ମୁଁ ତାକୁ ଚାଖୁ ଚାଖୁ ଚାଖିଦେଲି। କ'ଣ ମଣିଷ କରିବ କହୁନ? ହଁ, ବୁଢ଼ା ବୁଢ଼ୀ 2 ଜଣ ଜଗିକି ବସିଛନ୍ତି, କହୁଛନ୍ତି ଜଇଁ ଯାହା ଆଣିଲେ ଟିକେ ଏଇଟା ଆଣୁନ, ଟିକେ ସେଇଟା ଆଣୁନ। ହଁ, ମୁଁ ଶ୍ୱଶୁର ଘରକୁ ଆଇଛି, ତମେ ମୋତେ ଖାଇବାକୁ ଦେବ ନା ମୁଁ ଖାଇବା ଯୋଗାଡ଼ କରି ଆଣିକି ତମକୁ ଦେବି? କାଲି ମୁଁ ଗାଧେଇ ପଡ଼ି ଆଇଲା ବେଳକୁ ବୁଢ଼ୀ କହୁଛି ପୁଅ ଦେଖନି ଟିକେ ଚାଖିଲ କେମିତିକା ହେଇଛି। ମୁଁ କହିଲି ବୋଧେ ଗୋଟେ ହରଡ଼ ଡାଳିରେ ବୁଢ଼ୀ ଆଜି ଛୁଙ୍କ ମାରିଦେଇଛି। ଆଉ ମୁଁ ଏକାରି ଚିକଣ ଚାକଣ ହୋଇ ମୁହଁ କାନ ଧୋଇକି ଆସିଲା ବେଳକୁ ତିରି ତେନା ଭାତରେ ଗୋଳେଇକି ପାଟିରେ ପୁରେଇ ଦେଲା ବେଳକୁ ଶଳା 8 ଦିନର ତୋରାଣୀରେ ଛୁଙ୍କ କରି ଦେଇଛି ଫୁଟଣ ପକେଇକି। କାଞ୍ଜି ଭାତ କାଞ୍ଜି କହୁଛି, କାଞ୍ଜି ତରକାରୀ ଖାଆନ୍ତି ପରମ୍ପରା। ଏଭଳିଆ ଜାଗା ଇଏ, ଛି ଛି ଛି। ଏ ପୁଅଟା ବି ମୋର କୁଆଡ଼େ ଯାଇଛି ଯେ ତାର ପତା ସିଏ ବାହାରିଲାଣି 2 4 ଥର ଗାଁକୁ ପଳେଇବ ବୋଲି। ମୁଁ କହିଲି ନା ନା ନା, ଏଠି ଥା, କରୋନା ସମୟ, ଏଠି ଲକଡାଉନ, ଘରେ ଗଲେ ତ ମୁଁ କୋଉଠି ଯୋଗାଡ଼ କରି ଆଣିବାକୁ ପଡ଼ିବ। ଏଠି ଧମକେଇକି ଯାହାହେଲେ ମୁଁ ଗୋଟେ ଖାଉଛି। ଆଜି ଗୋଟେ ବଡ଼ ଲାଉ ଆଇଛି, ବୁଢ଼ା ବୋଧେ ଝୋଳ କରିବ କ'ଣ କରିବ, ଖାଲି ଲାଉ ଗୁଡ଼ା କେମିତି ଖାଇବି? କରୋନା ସରୁ ତାପରେ ଘରକୁ ଯିବା, ଶ୍ୱଶୁରରେ ତ କିଛି ଅସୁବିଧା ନାହିଁ। ଏ ଗାଁରେ ଯେଉଁ ପିଲା ମୋ ସାଙ୍ଗରେ ଆଗରୁ ଟିକେ ଟିକେ ମଦ ପିଉଥିଲେ, ଏବେ ସବୁ ଲୁଚିଲେଣି, କାରଣ ସେ ଜାଣିଲେ ମୋ ପାଖରେ ପଇସା ପତ୍ର ନାହିଁ। ହ୍ୟାଲୋ, ତମ ପୁଅ ଇଟା ଭାଟିରୁ ଡେଇଁ ପଡ଼ିଛି। କ'ଣ କରୁଛି? ଡେଇଁ ପଡ଼ିଛି। ହଁ, କିଏ ବେ ତୁ? ମୁଁ ରଘୁଆ କହୁଛି, ସିଏ ଆମ ଇଟା ଭାଟିରୁ ଡେଇଁ ପଡ଼ିଲା, ତାକୁ ମୁଁ ଛାଡ଼ିବିନି। ତମ ଇଟା ଉପରକୁ ଡେଇଁ ପଡ଼ିଲା? ତୁ ଯେମିତି କହୁଛୁ 11 ତାଲା ଉପରକୁ ଡେଇଁ ପଡ଼ିଲା, ଛୋଟ ପିଲାଟା ଇଟା ଭାଟି ଉପରକୁ ଡେଇଁ ପଡ଼ିଲା, କ'ଣଟା ଆଲୁ ହେଇଗଲା? ମେଷଳା। କି ଭାଷାରେ ଶୋଧୁଛୁ? ହଁ ଭାଇ, ତୁ ରଖିଲୁ, ତୋ ନାଁଟା ଟିକେ କହିଲୁ। ମୁଁ ରଘୁଆ, ସିଏ ମୋ ବାପାର ଲୁଙ୍ଗି ଭିଡ଼ି ଦେଇଛି। କ'ଣ କରୁଛି? ଲୁଙ୍ଗି ଭିଡ଼ି ଦେଇଛି। ସେ ଶଳା କାର ଲୁଙ୍ଗି ଟାଣି ସାରିଲାଣି। ହଉ ଭାଇ ରଖ ରଖ, ମୁଁ ଆଜି ଯାଉଛି ତାକୁ କ'ଣ କରିବା, ଟୋକାକୁ ସମ୍ଭାଳିବ କେମିତି କହିଲ? ତା ଲୁଙ୍ଗି ଟାଣି ଦେଉଛି ତ କୋଉ ଇଟା ଭାଟିରୁ ଡେଇଁ ପଡୁଛି। ହଁ ରେ ହଁ, କାଲି ଆଡ଼େ ଯିବା ଆଉ। ହଉ ତୁ ଆସେ ଆସେ, ଆସିଲା ବେଳକୁ କ'ଣ ଗୋଟେ କରିବା ଆଉ, ବୁଝି ବୁଝା କରିବା ବୋଧେ। ବେଶିକି ପଇସା ଆଣିଥିବୁ, ମୋ ପାଖରେ ପଇସା ନାହିଁ। ହଁ କାଲି ଆଡ଼ୁ ଗା। ପୂର୍ଣ୍ଣ ହଁ ଆଣିଥିବୁ ଆଉ। ପୂର୍ଣ୍ଣ ପୂର୍ଣ୍ଣ। ହଁ ହଁ ରହବେ, କାହିଁ ପୂର୍ଣ୍ଣ ପୂର୍ଣ୍ଣ ହଉଛୁ ଏତେ? ହଉ ତୁ ଫୋନଟା ରଖିଲୁ, ମୁଁ ତୋ ସାଙ୍ଗରେ ପରେ କଥା ହଉଛି। କ'ଣ ହେଲା? ଏମିତି ରାଗୁଛୁ? ମୁଁ କହିଲି ଆମ ପେଣ୍ଡୁକୁ ଦେଖିଛୁ କି? ହେ ପେଣ୍ଡୁକୁ ଦେଖିଛି କହୁଛି, ନାଜ ସରମ ନାହିଁ କି? ଅତି ଗୁଡ଼ା ଚୋପା ଛଡ଼ା କଦଳୀ ଲୋକଟେ। ହଁ କାହିଁ ଏଠି ଶ୍ୱଶୁର ଘର ପଡ଼ିକି ରହିଛ, ଯାଉନ ନିଜ ଘରକୁ। ବାପା ମୋ ନାଁ କେତେ ସୁନ୍ଦର ନାଁଟେ ଦେଇଛନ୍ତି, ପୂର୍ଣ୍ଣଚନ୍ଦ୍ର। ତମେ କ'ଣ ମତେ ବାଟରେ ଘାଟରେ ଦେଖିଲେ ଡାକୁଛ ପୂର୍ଣ୍ଣ କୁମ୍ଭ? ଆଉ ପୂର୍ଣ୍ଣ କୁମ୍ଭ କ'ଣ ଖରାପ? ପୂର୍ଣ୍ଣ କୁମ୍ଭ ମୁଁ କୁମ୍ଭଟା ପୂର୍ଣ୍ଣ ହେଲେ ପୂର୍ଣ୍ଣ କୁମ୍ଭ, ଗୋଟେ ସ୍ନେହରେ ଡାକିଲି, ଏତେ ରାଗିବାରେ କ'ଣ ଅଛି? ତାହେଲେ ମୋ ବାପା କିଛି ବାଟ ଦେଖା ଯାଉନଥିଲା, ମୋ ନାଁ କାହିଁକି ପୂର୍ଣ୍ଣଚନ୍ଦ୍ର ଦେଇଥିଲେ? ହେଲା ଏମିତି ରାଗିଲେ କ'ଣ ହବ କହିଲୁ? ଗୋଟେ ଲାଜ ସରମ ନାହିଁ, ଶ୍ୱଶୁର ଗୋଟେ ଆସିକି ପଡ଼ିକି ରହିଛୁ। ସତରେ ଜାଗା ଛାଡ଼ିବାକୁ ପଡ଼ିବ। ଆଗରୁ ମୋ ପାଦ ଛୁଇଁ ମୁଣ୍ଡିଆ ମାରୁଥିଲା, ଏବେ କ'ଣ ଶୋଧିଲାଣି? ଆଗରୁ ତ ଭାଷା ଲଗେଇ କ'ଣ କହିବ? ହଁ ପିସା ନମସ୍କାର। ହେ କ'ଣ ହେଲା, ସାଙ୍ଗେ ସାଙ୍ଗେ ନମସ୍କାର, ପୁଣି ସାଙ୍ଗେ ସାଙ୍ଗେ ପିସା, ଏବେ ପରା ଗାଳି ଦଉଥିଲୁ। ନା କ'ଣ କି ମତେ ଡାକିଲ ତ ମୁଁ ଭାବିଲି କ'ଣ କାମ ଥିବ ବୋଧେ। ଏ ପିସା କ'ଣ କହୁଥିଲ? ମୁଁ କହିଲି ପେଣ୍ଡୁକୁ ଦେଖିଛୁ କି, ପୁଅ ଯାଇ କୁଆଡ଼େ ଗୋଟେ ବୁଲୁଛି ଆଉ। ପିସା ଭଲରେ ଭଲରେ ବୁଝେଇ ଦେଇକି ଯାଉଛି, ତମ ପୁଅକୁ ସମ୍ଭାଳ। ନହେଲେ? ନହେଲେ ନଥିବ କହିଦଉଛି ଆଉ ଥରେ। କ'ଣ ନଥିବ? ନା ନଥିବ। ଜୀବନ ଜୀବନ ଚାଞ୍ଚି ଦେବି, ଚାଞ୍ଚି ଦେବି। କୁଆଡ଼େ ଗଲେ ସେ ଟୋକା ଆଜି ଆସୁ। ତାରି ପାଇଁ ଦୁନିଆ ଲୋକଙ୍କଠୁ ଦୁନିଆ କଥା ଶୁଣିବାକୁ ପଡୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ହେ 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 ହେ, କୁଆଡ଼େ ଗଲା ସେ? ପୋଖରୀ ଆଡ଼େ ବୋଧେ ପଳେଇଗଲା। ଆଉ କ'ଣ କରିବୁ, ଇଏ ତ ମୋ କଣ୍ଟ୍ରୋଲରେ ଜମା ରହୁନି। ପୁଅକୁ ବାଗେଇକି ରଖ, ନହେଲେ କାଟିଦେବି। କ'ଣ କହିଛି କି ପେଣ୍ଡୁ? କ'ଣ କରିଛି? ପୁରା କାଟିଦେବି। କ'ଣ କାଟିଦେବୁ? କ'ଣ କ'ଣ କରିଛି କହୁନୁ? ସେ ଯାଇ କ'ଣ କ'ଣ କରିଛି, ତାକୁ ଆସିଲେ ପଚାରି ବୁଝିବ। ଆସିଲେ ତାକୁ ଦେଖିଲେ କାଟିଦେବି। ତମ ପୁଅ ମତେ କ'ଣ କହିଲା ଜାଣିଛ? କାଳିଆ। କୋଉ ବଡ଼ ଭୁଲ ସେ କରିଦେଲା? ତୁ କ'ଣ ସାଙ୍ଗ ଭଳିଆ ଗୋରା କାଳିଆ କାଳିଆ କହିବନି, ଆଉ କ'ଣ ନାଲିଆ ନା ହଳଦିଆ କହିବ? କହୁଛି କାଳିଆ କୁକୁର। ହାଁ? କୁକୁର କହିଲା କ'ଣ ହେଇଗଲା? ହେଇପା, କାଲି ମୁଁ ଦେଖିଥିଲି ତୁ ଗୋଟେ ପରଥ ଚାନ୍ଦିନୀରେ ଶୋଇଥିଲୁ। କୁକୁର କିଏ ତୁ କିଏ ମୁଁ ଜାଣିପାରିଲି ନାହିଁ। ଏତେ ସମୟ ପରେ ଦେଖିଲା ବେଳକୁ ତାର ଲାଞ୍ଜ ଅଛି, ତୋର ଲାଞ୍ଜ ନାହିଁ, ନହେଲେ ତୋତେ ବାହାରେ ପକେଇଥାନ୍ତି। ହଁ, ତୋତେ କାଳିଆ କୁକୁର କହିଦେଲା ଆମ ପେଟୁ, କ'ଣ ଅସୁବିଧା ହେଇଗଲା? ହଁ, କାଳିଆ କୁକୁର କହିଦେଲା। ତାକୁ କହିଦବ, ସେମିତି କହିବନି, ନହେଲେ ହାଣିଦେବି, ହାଣିଦେବି। ହେ, ମୋ ପୁଅକୁ ଯଦି ତୁ ହାଣିଦେବୁ, ମୁଁ ତାହେଲେ ତୋର ସମ୍ପୂର୍ଣ୍ଣ କାଟିକି ଉଡ଼େଇ ଦେବି। ହଁ, ମାର ତାକୁ, ମାର। ତୋ ପାଇଁ ମୁଁ 12 ଲୋକଙ୍କଠୁ 12 କଥା ଶୁଣୁଛି। ତୋତେ ମୁଁ ସାମାଜିକ ପାଠ ଦେଇଥିଲି, ପଢ଼ିବୁ, ଘୋଷିବୁ, ମନେ ରଖିବୁ। ସେ କଥା ନ କହିକି କାହାର ଇଟା ଭାଟିରୁ ଡେଇଁ ପଡ଼ୁଛୁ, କାହା ଲୁଙ୍ଗି ଟାଣି ଦେଉଛୁ, କାହାକୁ ଚିରିଂ ଦାନ କରୁଛୁ। ଶୁଣୁ, ତୋତେ ମୁଁ ଭଲରେ ଭଲରେ କହୁଛି, ତୁ ମନ ଦେଇକି ପାଠ ପଢ଼ିବୁ। ଇଆଡ଼େ ଆଡ଼େ କ'ଣ ଅନଉଛୁ ବେ? ଝିଲି ପଳେଇଲା ସିଆଡ଼େ ସିଆଡ଼େ। ହଁ, ଝିଲି ପଳେଇଲା କିରେ? ସିଏ ପରା ତୋର ଦେଇ ହେବ, କେତେ ବଡ଼ ପିଲାଟେ, ଜାଣିପାରୁନୁ? ସିଏ ମତେ ଭଲ ଲାଗେ। ହଁ, କ'ଣ କହିଲୁ? କ'ଣ କହିଲୁ? ମ୍ୟୁଜିକ୍। ସିଏ ମତେ କଥା କୁହେ, ଗୀତ ଗାଏ, ଆମ୍ବ କାଟିକି ଦିଏ। କ'ଣ ହେଲା? ହଁ, ତୋ ଭଉଣୀଟେ ଯଦି ଦେଲା ଅସୁବିଧା କ'ଣ? ତୁ ପାଠ କାହିଁ ପଢ଼ୁନୁ ବେ? ମାମୁଁ ଘର ଗାଁରେ ମୋ ନାଁ ଧରିକି ତାକୁ ଚିଡଉଛନ୍ତି। ହଁ, ଚିଡ଼ିଆ ଦେଲା, ଲାଙ୍ଗଟା ତ ଭାରି ଖୁସି ହେଇଯାଇଥିବ। ଏ ବାପା, ସିଏ ମତେ ଲଭ ଚିପା। ତା ମାନେ କ'ଣ? ତା ମାନେ ସିଏ ମତେ ଭଲ ପାଉଛି। ତୁ ଏତେ କେବେ ଜାଣି ସାରିଲୁଣି ଭଲ ପାଇବା କଥା? ଏ ଚୁଟିଗୁରା କ'ଣ ଉପାଡ଼ିକି ଖଇନି ଭଳିଆ ଦଳିକି ତଳେ ପକଉଛୁ? ବାପା, ମୁଁ ଏବେ ମନରୁ ଝିଲିକୁ ପୋଛିଦେଲି। ଆରେ ପେଣ୍ଡୁ, ମୁଁ ତୋତେ ଯୋଉ ସାମାଜିକ ପାଠ ଦେଇଥିଲି, ପଢିଛୁ, ଘୋଷିଛୁ, ମନେ ରଖିଛୁ? ହଁ ବାପା, ସବୁ ପାଠ ମୁଁ ମନେ ରଖି ସମ୍ପୂର୍ଣ୍ଣ ପିଇ ଦେଇଛି। ହଉ କହିଲୁ, ପରିବାରର ମୁଖ୍ୟ କିଏ? କଖାରୁ। ପରିବାରର ମୁଖ୍ୟ କଖାରୁ? ଆଉ କୋଉ ପରିବା ଲମ୍ବି ଯାଇଛି, ଛୋଟ ଅଛି? କଖାରୁ ସବୁଠୁ ବଡ। ହେ, ମୁଁ ତୋତେ କହୁଛି ପରିବାର ମାନେ ଫ୍ୟାମିଲି। ପରିବାର? ହଁ, ପରିବାର। ଆମ ପରିବାର ଯେମିତି। ପରିବାରରେ ମୂର୍ଖ ମୁଁ ପା। ମୂର୍ଖ ନୁହଁ, ତୁ ତ ଏମିତିର ମୂର୍ଖ। ଆମ ପରିବାରର ମେନ୍ କିଏ, ମାନେ ମୁଖ୍ୟ କିଏ? ଆମର ତ କିଛି ଠିକ ଠିକ ନାହିଁ। ଯୋଉଦିନ ଜେଜ ବରା ଆଣିଲେ ସେ ମୁଖ୍ୟ, ଯୋଉଦିନ ବୁଢୀ ମା ରୋଷେଇ କଲେ ସେ ମୁଖ୍ୟ। ତମେ ଯୋଉଦିନ ଦିଟା ଆଣିଲ ତମେ ମୁଖ୍ୟ। କାଲି ତ ତମେ ନଥିଲ, କେହି ନଥିଲ, ମୁଁ କଷାଟି ଭାଙ୍ଗିଲି, ଗୋଇଠା ମାଇଲି, ମୁଁ ମୁଖ୍ୟ। ତୁ ୟା ଭିତରେ ମୁଖ୍ୟ ହେଇସାରିଲୁଣି। ଆରେ ମୁଁ ହଉଛି ପରିବାରର ମୁଖ୍ୟ, ପରିବାର ମୁରବୀ। ମୁଁ ତତେ କହିଥିଲି ପରିବାରର ମୁଖ୍ୟ ହେଲେ ବାପାଙ୍କୁ ବୁଝାଏ। ପିତା ହିଁ ସ୍ୱର୍ଗ, ପିତା ହିଁ ତପ, ପିତା ହିଁ ପରମ ବ୍ରହ୍ମ। ଆଜିଠୁ ମନେ ରଖ, ବାପା ହିଁ ସବୁଠୁ ଶ୍ରେଷ୍ଠ। ଟ୍ରେନ୍ ଯାଉଛି। ଯଦି ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ପାଖରେ ଥିବା ଘଣ୍ଟିଆ ମୁଁ କହିଛି।